ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ମିନି ବ୍ଲଗ୍। ମୁଁ ଯାଇଥିଲି ମାର୍କେଟରେ, ମୋର କିଛି କାମ ଥିଲା। ଫେରିଲା ବେଳେ ବହୁତ ଖରା ହେଇଥିଲା। ଗୁନୁ କହିଲା କି ଚାଲ ମାମା, ଆଜି ଥଣ୍ଡା ପିଇବା। ଗୁନୁ ମାନେ ମୋର ଝିଅ। ଯେମିତି ଦେଖନ୍ତୁ, ସେ କେମିତି ନିଜେ ଥଣ୍ଡା ବକ୍ସ ଭିତରୁ କାଢ଼ିଲା। ସେଠି ଆସିଲୁ, ଆସିଲା ପରେ ରୁମ୍କୁ ଆସିଲେ। ରୁମ୍ରୁ ବହୁତ ଜୋର ବାହାରେ ଖରା ବି, ଗରମ ବି ବହୁତ। ଆପଣଙ୍କ ଆଡ଼େ ଖରା କେତେ ଜୋର ହେଇଛି କୁହନ୍ତୁ। ଆସିକି ମୁଁ ଟିକେ ଫ୍ୟାନ୍ ଚଲେଇକି ବସିଲି। ଚାଲନ୍ତୁ ଦେଖିବା ଗୁନୁ ମୋର କ'ଣ କରୁଛି। ଦେଖନ୍ତୁ, ସେ ନିଜେ ଥଣ୍ଡା ହେଲା, ନିଜେ ବି ଗ୍ଲାସ୍ରେ ଗଡ଼ୁଛି। ଦେନେ ଆଜି ଆମେ ପିଇବା। ଭାଗ ହେଉଛୁ କାହାର ବେଶୀ, କାହାର କମ୍ ହେଇଗଲା ଥଣ୍ଡା। ଆଜିକାଲି ଛୁଆମାନଙ୍କୁ ପାରି ହେବନି। ଥଣ୍ଡା ପିଇ ତେବେ ମୋର ଗୋଟେ ପାର୍ସଲ୍ ଆସିଲା। ପାର୍ସଲ୍ ରିସିଭ୍ କରିକି ଚାଲିଲି ରୋଷେଇ କରି, କାହିଁକିନା ବହୁତ ଲେଟ୍ ହେଇଗଲାନି। ଚାଲନ୍ତୁ ରୋଷେଇ କରିବା। ଆଜି ମାଛ ଆସିଛି, ମାଛ କ'ଣ କରିବା ଚାଲନ୍ତୁ ଦେଖିବା। ମାଛ ଏଇଠି ଭାଜିଦେଲି। ମାଛ ଭାତେ ଭାତେ ମାଛର ମଞ୍ଜି ବି ଆସିଥିଲା। ମଞ୍ଜିରେ କ'ଣ ଗୋଟେ ରେସିପି ବନେଇବା ଆଜି। ଏଠି ମାଛ ଝୋଳ କଲି। ମଞ୍ଜି ଯେ ଆସିଥିଲା ତାକୁ ଚଡ଼ଚଡ଼ି କଲି। ତାପରେ ମାଛକୁ ମୁଁ ପ୍ଲେନ୍ ଭାଜି ଦେଇଛି, କାହିଁକି ପିଆଜ ଲଙ୍କା ଦେଇ ଦଳିକି ଖାଇବା। ଏଠି ଭାତର ଏଇଠି ରହିଲା ମୋର ମିନି।